କରୁଛନ୍ତି ପୋଲିସ ବାବୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଥାନା ବାବୁ। ଦର୍ଶକ ବନ୍ଧୁ, ଥାନାରେ ଲେଖା ହୋଇଥିବା ନିୟମକୁ ମାନୁନାହାନ୍ତି ପୋଲିସ କର୍ମଚାରୀ। କାହିଁକି ପୋଲିସରେ ଥିବା କର୍ମଚାରୀମାନେ ସମସ୍ତ ନିୟମକୁ ମାନୁନାହାନ୍ତି? ଯଦି ସମସ୍ତ ନିୟମକୁ ପୋଲିସ କର୍ମଚାରୀମାନେ ମାନୁନାହାନ୍ତି, ତାହେଲେ ଲୋକ କ'ଣ ମାନିବେ ବୋଲି ଏଠାରେ ପ୍ରଶ୍ନ ଉଠାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଏଭଳି କିଛି ନିର୍ଦ୍ଦେଶକୁ ପୋଲିସ କରିଲେ ଅଣଦେଖା, ଥାନା ବାବୁଙ୍କ ଉପରେ ଗାଳିର ବର୍ଷା କଲେ ସ୍ଥାନୀୟ ବିଧାୟକ। ଏ ହେଉଛି ଜଗତସିଂହପୁରର ଦୃଶ୍ୟ, ଯେଉଁ ଥାନା ଭିତରେ ଉପସ୍ଥିତ ଥିଲେ ସେଠାକାର ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ। ସେ କିଛି ଖବର ପାଇବା ପରେ ଥାନାରେ ଆସି ଗାଳିର ବର୍ଷା କରିଥିଲେ ଏବଂ ପୋଲିସ ବାବୁଙ୍କୁ ଥାନାରେ ଲେଖାଯାଇଥିବା ସରକାରୀ ସୂଚନା ବିଷୟରେ ମଧ୍ୟ ଅନୁଗତ କରାଇଥିଲେ। ସେଠାରେ ଲେଖାଯାଇଥିଲା ଯେ ଜନସାଧାରଣ ହେଉଛି ଗଣତନ୍ତ୍ର ରାସ୍ତା, ଗଣତନ୍ତ୍ରରେ ଥିବା ପ୍ରତିଟି ଅନୁଷ୍ଠାନ ହେଉଛି ଲୋକଙ୍କର କଲ୍ୟାଣ ପାଇଁ, ଲୋକଙ୍କ ପଇସାରେ ଲୋକଙ୍କ ସେବା ଓ ସଶକ୍ତିକରଣ ପାଇଁ ସୃଷ୍ଟି କରାଯାଇଛି ଏବଂ ଜଗତସିଂହପୁରର ଥାନା ପୋଲିସ ଲୋକଙ୍କ ସେବା ପାଇଁ ରହିଛି। ଏଭଳି କିଛି ମତ ଦେଇଥିଲେ ସ୍ଥାନୀୟ ବିଧାୟକ। ଲୋକମାନେ ହିଁ ପ୍ରକୃତରେ ଏଠାର ମାଲିକ ବୋଲି ମତ ରଖିଥିଲେ ସ୍ଥାନୀୟ ବିଧାୟକ, କିନ୍ତୁ କାନ୍ଥରେ ଥିବା ଏଭଳି କିଛି ସରକାରୀ ସୂଚନାକୁ ମାନୁନାହାନ୍ତି ଏଠାକାର ଥାନା ବାବୁମାନେ, ଆଉ ଏଥିପାଇଁ ରାଗିକି ଅଛନ୍ତି ସ୍ଥାନୀୟ ବିଧାୟକ। ଥାନାକୁ ଏଫଆଇଆର ଲେଖି ଦେବାକୁ ଡରୁଛନ୍ତି ଲୋକେ। ନିର୍ବାଚନ ପୂର୍ବରୁ ଥାନାରେ ବନ୍ଧୁକ ଜମା ଦେଇଥିଲେ ସ୍ଥାନୀୟ ବିଧାୟକ, ଏବେ ବନ୍ଧୁକକୁ ନେବା ପାଇଁ ଆସିଥିବା ବେଳେ ଅଭିଯୋଗ ପାଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଖାତିରି କରୁନାହାନ୍ତି ପୋଲିସ ବାବୁ। ଅଭିଯୋଗକାରୀଙ୍କୁ ଏଫଆଇଆର ଲେଖିବା ପାଇଁ କାଗଜ କଲମ ମଧ୍ୟ ଦେଉନାହାନ୍ତି। ଏପରି ଅଭିଯୋଗ ଶୁଣିବା ପରେ ରାଗରେ ତମତମ ହୋଇଛନ୍ତି ବିଧାୟକ ବାବୁ। ଲଜ୍ଜାର କଥା ଏହା ଯେ ସାଙ୍ଗରେ କାଗଜ କଲମ ଆଣି ଥାନା ବାବୁଙ୍କୁ ଦେଇଛନ୍ତି ଏବଂ ଅଭିଯୋଗକାରୀ ଲୋକଙ୍କୁ ବସିବାକୁ ଜାଗା ମଧ୍ୟ ଦେଉନାହାନ୍ତି ଥାନା ବାବୁ। ବିଧାୟକ ସଫା ସଫା କହିଛନ୍ତି ଅଭିଯୋଗକାରୀଙ୍କୁ ଚା ପାଣି ଦେବା ଆବଶ୍ୟକ ନୁହେଁ, କିନ୍ତୁ ବସିବା ପାଇଁ ଚେୟାର ଖଣ୍ଡେ ଦିଆଯିବା ଉଚିତ ଏବଂ ଅନୁରୋଧ ମଧ୍ୟ କରିଛନ୍ତି ଲୋକଙ୍କ ସହ ଭଲ ବ୍ୟବହାର କରିବା ପାଇଁ। ଜୁନ 15 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ପୋଲିସ ମୁଖ୍ୟଙ୍କୁ ଡାକି ଏକ ବୈଠକ କରିଥିଲେ ଏବଂ ସେହି ବୈଠକରେ କହିଥିଲେ ଅଭିଯୋଗ ନେଇ ଥାନାକୁ ଆସୁଥିବା ସମସ୍ତ ଜନତାଙ୍କୁ ପୋଲିସ ବାବୁ ଭଲ ବ୍ୟବହାର ଦେଖାଇବା ନିହାତି ଦରକାର। ଏଭଳି ନିର୍ଦ୍ଦେଶକୁ ମାନୁନାହାନ୍ତି ଜଗତସିଂହପୁରର ଥାନା ବାବୁ, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଆସିଛନ୍ତି ପୋଲିସ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ନ ମାନିବାର କେଉଁ ସବୁ ଦଣ୍ଡ ମିଳିବ, ତାହା କେବଳ ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଟିଭିପି ନ୍ୟୁଜ୍ 9।